ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣାନିଧି। ପଙ୍କଜ ନୟନ ଶ୍ରୀବନମାଳୀ, ଉଠି ମାତା ସଙ୍ଗେ କରନ୍ତି ଅଳି। ମାଏ ଗୋ ଦଧି ମନ୍ଥନ ରଖ, ମାଏ ଗୋ ନିଦ୍ରାରୁ ଉଠିଲି ଲାଗିଲା ଭୋକ। ମାଏ ଗୋ ଯଶୋଦା ବୋଲନ୍ତି ଆରେ କହ୍ନାଇ, ଦଧି ମନ୍ଥନରେ ଲାଗିଛି ମୁହିଁ। ଦଣ୍ଡେ ରହ ବାବୁ ଗୋଳ ନ କର, ମନ୍ଥନ ସରିଲେ ଧରିବି କୋଳ। ଗୋବିନ୍ଦ ତୁମ ଜୀବ ଜୀବନ, ଗୋବିନ୍ଦ ଲୁଚି ହୋଇଯିବ ଚନ୍ଦ୍ର ବଦନ। ଗୋବିନ୍ଦ ତାହା ଶୁଣି କୃଷ୍ଣ କରନ୍ତି ଅଳି, ମାତା ପଣତ ଧରି ବନମାଳୀ। ଦେଖିଣ ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ପିଟିଲେ ଝୁମୁକା ଛାଟ। ଗୋବିନ୍ଦ ତହୁଁ ପଳାଇଗଲେ, ଗୋବିନ୍ଦ ଧାଇଁ ଯାଇ ପିତା ଆଗେ କହିଲେ। ଗୋବିନ୍ଦ କୋଳେ ଧରି ନନ୍ଦ ଦିଅନ୍ତି ଚୁମ୍ବନ, କେତୋତେ ମାଇଲା ମୋ ପ୍ରାଣ ଧନ। କୃଷ୍ଣ କହୁଛନ୍ତି ଶୁଣ ଭୋତାତ, ଅଦୋଷେ ମାଇଲେ ମୋହର ମାତ। ଭୋତାତ କିଛି ଦୋଷ ନ କଲି, ଭୋତାତ ଭୋକ ଲାଗିଲା ଗୋଳ କରୁଥିଲି, ଭୋତାତ। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତୋ ମାତାକୁ ରଖିବି ନାହିଁ। ସେ ଯେବେ ମାଇଲା ଝୁମୁକା ବାଡ଼ି, ଆଜି ତୋ ମାତାକୁ ଦେବି ଘଉଡ଼ି। ଗୋବିନ୍ଦ ତହୁଁ ସତ୍ୱରେ ଗଲେ, ଗୋବିନ୍ଦ ଧାଇଁ ଯାଇ ମାତା ଆଗେ କହିଲେ। ଗୋବିନ୍ଦ କୃଷ୍ଣ କହୁଛନ୍ତି ମାତାକୁ ଚାହିଁ, ଆଉ ତୋତେ ପିତା ରଖିବେ ନାହିଁ। ତୁ ଯେବେ ମାଇଲୁ ଝୁମୁକା ବାଡ଼ି, ଆଜି ତୋତେ ପିତା ଦେବେ ଘଉଡ଼ି। ମାଏ ଗୋ ଯାଅ ତୋ ବାପ ଘର, ମାଏ ଗୋ ଦଣ୍ଡେ ନ କର ଉଛୁର। ମାଏ ଗୋ ଯଶୋଦା ବୋଲନ୍ତି ଆରେ କହ୍ନାଇ, ଅଦୋଷେ କିମ୍ପା ଦେବେ ଘଉଡ଼ାଇ। ଘଉଡ଼ି ଦେବେ ଯେବେ ଭଗବାନ, ଉଦ୍ଧରି ଧରିବୁ ଜଗତ୍ ଜୀବନ। ଗୋବିନ୍ଦ ବାରେ ଉଦ୍ଧରି ଧର, ଗୋବିନ୍ଦ ଏ ଗୀତ ଭଣିଲେ କବି ଶ୍ରୀଧର। ଗୋବିନ୍ଦ।